ଆପଣ ଯଦି ସମୁଦ୍ରକୁ ଭଲ ପାଆନ୍ତି ତେବେ ଓଡ଼ିଶା ଆପଣଙ୍କ ପାଇଁ ଏକ ସ୍ୱର୍ଗ। ଏଠାରେ ରହିଛି ପ୍ରାୟ 480 କିଲୋମିଟର ଲମ୍ବା ସମୁଦ୍ର ତଟ। ଆଉ ଏହି ଉପକୂଳରେ ଲୁଚି ରହିଛି ଏମିତି କିଛି ସୁନ୍ଦର ସମୁଦ୍ର କୂଳ ଯାହା କେବଳ ଦେଶରେ ନୁହେଁ ବରଂ ସାରା ବିଶ୍ୱରେ ପ୍ରସିଦ୍ଧ। ଆଜି ଆମେ ଆପଣଙ୍କୁ ନେଇଯିବୁ ଓଡ଼ିଶାର ଏମିତି 5ଟି ପ୍ରସିଦ୍ଧ ମନଲୋଭା ବେଲାଭୂମିକୁ। ତେବେ ରେଡି ହେଇଯାଆନ୍ତୁ, ଡେରି ନ କରି ଭିଡିଓକୁ ଚାଲ ଆରମ୍ଭ କରିବା। କାଉଣ୍ଟଡାଉନ୍ 5ରୁ। ଆମ ଲିଷ୍ଟର ପଞ୍ଚମ ସ୍ଥାନରେ ଅଛି ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ ତାଲସାରୀ ବେଲାଭୂମି। ଏହାର ନାଁ ପରି ଏଠାକାର ପରିବେଶ ବହୁତ ଶାନ୍ତ ଓ ସୁନ୍ଦର। ଏହାର ସବୁଠାରୁ ବଡ଼ ବିଶେଷତା ହେଉଛି ଏଠାରେ ସୁବର୍ଣ୍ଣରେଖା ନଦୀ ସମୁଦ୍ର ସହିତ ମିଶିଛି, ଯାହା ଦୃଶ୍ୟ ଅତ୍ୟନ୍ତ ମନଲୋଭା। ଧାଡ଼ି ଧାଡ଼ି ତାଲ ଗଛ ଏବଂ ବାଉଁଶ ଗଛ ଏହାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରେ। ଆଉ ହଁ, ଏଠାରେ ଦେଖାଯାଉଥିବା ନାଲି କଙ୍କଡ଼ା ପର୍ଯ୍ୟଟକଙ୍କ ପାଇଁ ମୁଖ୍ୟ ଆକର୍ଷଣ। ଯଦି ଆପଣ ଭିଡ଼ ଭାଡ଼ରୁ ଦୂରରେ ଏକ ଶାନ୍ତିପୂର୍ଣ୍ଣ ସ୍ଥାନ ଖୋଜୁଥାନ୍ତି ତେବେ ତାଲସାରୀ ଆପଣଙ୍କ ପାଇଁ ସର୍ବୋତ୍ତମ। ଆମ ଲିଷ୍ଟର ଚତୁର୍ଥ ସ୍ଥାନରେ ରହିଛି ଗଞ୍ଜାମ ଜିଲ୍ଲାର ଐତିହାସିକ ବେଲାଭୂମି ଗୋପାଳପୁର ଅଂଶୀ। ଏହା ଏକ ପ୍ରମୁଖ ବାଣିଜ୍ୟ ବନ୍ଦର ଥିଲା। ଏଠାରେ ଥିବା ପୁରୁଣା ଲାଇଟ୍ ହାଉସ୍ ଏବେ ବି ସେହି ପୁରୁଣା ଦିନର କଥା ମନେ ପକାଇ ଦିଏ। ଏଠାକାର ସୁନେଲି ବାଲି, ନୀଳ ସମୁଦ୍ର ଏବଂ ସମୁଦ୍ର କୂଳରେ ବସି ସ୍ୱାଦିଷ୍ଟ ଖାଦ୍ୟ ଖାଇବାର ମଜା ହିଁ ଅଲଗା। ଗୋପାଳପୁରର ଶାନ୍ତ ଓ ରୋମାଣ୍ଟିକ୍ ପରିବେଶ ପର୍ଯ୍ୟଟକଙ୍କୁ ବହୁତ ଆକର୍ଷଣ କରେ। ଏବେ ଆସନ୍ତୁ ଆମ ଲିଷ୍ଟର ତୃତୀୟ ସ୍ଥାନକୁ, ଯାହା କୌଣସି ଆଶ୍ଚର୍ଯ୍ୟଠାରୁ କମ୍ ନୁହେଁ। ଏହା ହେଉଛି ବାଲେଶ୍ୱର ଜିଲ୍ଲାର ଚାନ୍ଦିପୁର ବେଲାଭୂମି। ଏହାକୁ ଲୁଚକାଲି ଖେଲୁଥିବା ସମୁଦ୍ର ବୋଲି ମଧ୍ୟ କୁହାଯାଏ, କାରଣ ଏଠାରେ ଦିନକୁ 2 ଥର ଜୁହାର ଏବଂ ଭଟ୍ଟା ସମୟରେ ସମୁଦ୍ର ପାଣି ପ୍ରାୟ 5 କିଲୋମିଟର ପର୍ଯ୍ୟନ୍ତ ପଛକୁ ଘୁଞ୍ଚିଯାଏ। ଏହି ସମୟରେ ଆପଣ ସମୁଦ୍ର ଭିତରକୁ ଚାଲି ଚାଲି ଯାଇପାରିବେ ଏବଂ ଶାମୁକା କଙ୍କଡ଼ା ସବୁ ଦେଖିପାରିବେ। ଏହି ଅନନ୍ୟ ଅନୁଭୂତି ପାଇଁ ଚାନ୍ଦିପୁର ସାରା ବିଶ୍ୱରେ ପ୍ରସିଦ୍ଧ। ଆମ ଲିଷ୍ଟର ଦ୍ୱିତୀୟ ସ୍ଥାନରେ ଅଛି ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ପାଖରେ ଥିବା ପବିତ୍ର ଚନ୍ଦ୍ରଭାଗା ବେଲାଭୂମି। ଏହାର ଐତିହାସିକ ଓ ଆଧ୍ୟାତ୍ମିକ ମହତ୍ତ୍ୱ ରହିଛି। ପ୍ରତିବର୍ଷ ଏଠାରେ ମାଘ ମେଳା ଅନୁଷ୍ଠିତ ହୁଏ, ଯେଉଁଠି ହଜାର ହଜାର ଶ୍ରଦ୍ଧାଳୁ ପବିତ୍ର ବୁଡ଼ ପକାଇଥାନ୍ତି। ଚନ୍ଦ୍ରଭାଗା ହେଉଛି ଏସିଆର ପ୍ରଥମ ବେଲାଭୂମି, ଯାହାକୁ ଏହାର ସ୍ୱଚ୍ଛତା ଏବଂ ସୁରକ୍ଷା ପାଇଁ ସମ୍ମାନଜନକ ବ୍ଲୁ ଫ୍ଲାଗ ସାର୍ଟିଫିକେଟ୍ ମିଳିଥିଲା। ଏଠିକାର ସୂର୍ଯ୍ୟୋଦୟର ଦୃଶ୍ୟ ଅବର୍ଣ୍ଣନୀୟ। ଆମ ଲିଷ୍ଟର ନମ୍ବର 1 ସ୍ଥାନରେ ଅଛି ଯାହାକୁ କୌଣସି ପରିଚୟର ଆବଶ୍ୟକତା ନାହିଁ। ତାହା ହେଉଛି ଶ୍ରୀକ୍ଷେତ୍ର ପୁରୀର ସ୍ୱର୍ଣ୍ଣାଭ ବେଲାଭୂମି ଗୋଲ୍ଡେନ୍ ବିଚ୍। କେବଳ ଓଡ଼ିଶା ବା ଭାରତରେ ନୁହେଁ, ଏହା ବିଶ୍ୱ ପ୍ରସିଦ୍ଧ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦତଳେ ଥିବା ଏହି ବେଲାଭୂମି କୋଟି କୋଟି ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକଙ୍କୁ ଆକର୍ଷିତ କରେ। ଏହାର ସୁନେଲି ବାଲି, ବିଶାଳ ଢେଉ, ସୁନ୍ଦର ସୂର୍ଯ୍ୟାସ୍ତ, ବାଲୁକା କଲା ଏବଂ ସମୁଦ୍ର କୂଳରେ ମିଳୁଥିବା ଗରମ ଗରମ ଖାଜା, ଏସବୁ ଅନୁଭୂତି ସମ୍ପୂର୍ଣ୍ଣ ନିଆରା। ପୁରୀର ଗୋଲ୍ଡେନ୍ ବିଚ୍କୁ ମଧ୍ୟ ଏହାର ସ୍ୱଚ୍ଛତା ପାଇଁ ବ୍ଲୁ ଫ୍ଲାଗ ମିଳିଛି। ଏହା କେବଳ ଏକ ବେଲାଭୂମି ନୁହେଁ, ପବିତ୍ର ଧାମ ସହିତ ଶାନ୍ତି ଦିଏ। ଏହା ଥିଲା ଓଡ଼ିଶାର 5ଟି ପ୍ରସିଦ୍ଧ ବେଲାଭୂମି। ଏହା ଛଡ଼ା ଆହୁରି ଅନେକ ସୁନ୍ଦର ସ୍ଥାନ ମଧ୍ୟ ରହିଛି। ଆପଣଙ୍କୁ ଏହି 5ଟି ମଧ୍ୟରୁ କେଉଁ ବେଲାଭୂମି ଭଲ ଲାଗିବା ସହିତ ଯିବା ପାଇଁ ଚାହିଁବେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥାଏ ତେବେ ଲାଇକ୍ ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।